କୋଉଠି ପରାମର୍ଶ ପଳେଇଲି ସେପଟୁ କୋଉଠୁ ପାଣି ଅଛି ଆଉ କାଇଁ ପାଣି ଅଧା କାଚ ହେଇଯାଉଛି କୋଡ଼ିଂ କରୁଛ ହଁ ଯାହା ବାଲାନ୍ସ ଆସିବ ଡର ଲାଗୁଛି ଆମେ ଦେଖିଲା ଦି ଦିନ ପ୍ରାକ୍ଟିସ କରି ଯଦି ବସିଯିବେ ଗୋଟେ ବାଲାନ୍ସ ରହିବ ଆରେ ମୁକୁଟା ଭାସିଗଲା ଆରେ ମୁକୁଟା ଭାସିଗଲା ଡଙ୍ଗାରେ ପାଣି ବସିଗଲା ଫୋନ ଭାସିଗଲେ ସବୁ ରେକର୍ଡିଂ ଭାସିଗଲେ ସବୁ ଡଙ୍ଗା ଏଠି ବୁଡିଗଲାଣି ଡଙ୍ଗାରେ ବୁଡି ଆରେ ମୁକୁଟ ଭାସିବ ସେଠି ସେଠି ଚାଲିଛି କଣ କରି ଯାଉଛନ୍ତି ଅସ୍ତି ବାହାରିଲି ନା ସେଇଠୁ ତମେ ବୁଲିକି ଆସିଥାନ୍ତ ଭାରି ହାଉ ଯଦି ଗଣ୍ଡ ଡଙ୍ଗା ଦେଖିବୁ ଡଙ୍ଗାର ଗାଁରେ ବାହାରେ ଭାଇ ଛୋଟ ଡଙ୍ଗା ତିନି ଜଣ 4 ଜଣ ଯିବା କଥା ଇଏ 8 ଜଣ ଯାଇଛନ୍ତି ଡଙ୍ଗାରେ କହିଲେ ଡଙ୍ଗାରେ ମୁକୁଟ ଏଠି ପଡିଛି ବା ମୁକୁଟ ଘରକୁ ଯାଇଥିଲେ ଭଲ ହୁଅନ୍ତା ହେଇଥାନ୍ତା 12 ଜଣ ଚଢି ଯାଉଛ ନାଉରିଆ ପାଗଳ ଚଢିଯିବ